ଧାମନଗର ବିକାଶ କ'ଣ ହେଇଛି, ଧାମନଗର କାହା କାହା ପାଖକୁ ଯିବ? ଏଠି କଳ ବଳ ଧନର ପ୍ରୟୋଗ କରାଯାଉଛି ନିର୍ବାଚନରେ, ଏମାନେ ନିର୍ବାଚନକୁ କିଣୁଛନ୍ତି ଆମେ କହିବୁ। କେଉଁଭଳି ଭାବରେ ଚକମା ତାଙ୍କ ଟିକେଟ କାଟିକି ଆଜି ଜଣଙ୍କୁ ଯୋଉ ପ୍ରାର୍ଥୀ ଦେଇଛନ୍ତି, ସେଠୁ ତାଙ୍କର ପ୍ରାର୍ଥୀ ଚୟନ ଠାରୁ ବିକାଶର କାର୍ଯ୍ୟ ଠିକ ସେଇଭଳି ଭାବ। ଆମକୁ କେବଳ ଭୋଟ ବ୍ୟାଙ୍କ ଜରିଆରେ ବ୍ୟବହାର କରାଯାଏ, ପରବର୍ତ୍ତୀ ସମୟରେ ଆମର ରାଜନୀତିରେ କୌଣସି ଭୂମିକା ନାହିଁ ବିଜୁ ଜନତା ଦଳରେ। ଭାଇସ ଚେୟାରମ୍ୟାନ ଆମେ କରୁଛୁ। କିଛି ଧାମନର ଆଖିଦୋଷିଆ ବ୍ୟବସ୍ଥା ହେଇ ନାହିଁ କି ବିକାଶ ବି ହେଇ ନାହିଁ, ଇଏ ଖାଲି ଲୋକଙ୍କୁ ଭୁଆ ବୁଲେଇ ଚାଲିଛନ୍ତି ଆଜ୍ଞା। କଳା ଟଙ୍କା ବିଛିବା ପାଇଁ ଆସୁଛନ୍ତି ବିଜୁ ଜନତା ଦଳର ବିଧାୟକ ମାନେ ସାଂସଦ ମାନେ ଆଜି ବନ୍ଧା ପଡିଛନ୍ତି ଯାଜପୁର ଜିଲ୍ଲାର ନେତା ମାନଙ୍କ ପାଖରେ। ବନ୍ଧା ପଡିଛି ବିଜୁ ଜନତା ଦଳ, ଏତେ କାମ ଯଦି କରିଥିଲା ତାହେଲେ ମହିଳାଙ୍କୁ ଢାଲ କାହିଁ କଲା, କାହିଁକି ରାଜୁ ବାବୁଙ୍କୁ କ୍ୟାଣ୍ଡିଡେଟ କଲାନି? କହିଲେ ଏତେ ଦୌଡ଼ୁଛୁ, ଏତେ ଅସୁବିଧା ହଉଛି, ରାଜୁଟାକୁ ତ ବାନ୍ଧିକି ଭୁବନେଶ୍ୱର ପକେଇ ଦେଇଥାନ୍ତ, ଚୌତାରୀ ପର୍ଯ୍ୟନ୍ତ ଅଡୁଆ ଛିଡ଼ିଥାନ୍ତା। ମାନେ ଧମକ, ଏମିତି ଧମକ ଦିଆଯାଉଥିଲା ଆଜ୍ଞା? ସିଧା ସିଧି ବିଜୁ ଜନତା ଦଳ ବାପ ମା ତଳକୁ ତିନି ଜଣ ଅଲଗା ଜମିରେ କଣ୍ଟ୍ରାକ୍ଟର ଉଠେଇ ଦେଇଛନ୍ତି। ଠିକ ଅଛି, ଆପଣଙ୍କର ଶକ୍ତି ଅଛି, ଆପଣ ଭୋଟ କରିବେ। ସତ କଥାକୁ ପଳେଇ ଆସିଲେ, ଯାହାର ଶକ୍ତି ଅଛି ସେ ଜିତିବ। କାହା ସହିତ ଧାମନଗର ଦେଖନ୍ତୁ, ଧାମନଗରରୁ ମହାପଞ୍ଚାୟତ ରବିବାର ରାତି 8:00।